ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ପ୍ରବୁଦ୍ଧ ଭାରତ। ମୁଁ ଆଜି ଆପଣମାନଙ୍କୁ ବୁଦ୍ଧ ଧର୍ମର ଏକ ବିଶିଷ୍ଟ ତତ୍ତ୍ୱ ଦେବାକୁ ଚାହିଁବି। ବୁଦ୍ଧ ଧର୍ମ ସୁଖୀ ଜୀବନ ବଞ୍ଚିବାର କଳା ଅଟେ। ସେଥିପାଇଁ ବୁଦ୍ଧ କହିଲେ, ଯାହାକୁ ଆମେ ବୁଦ୍ଧ ପାଳକ ବୋଲି କହୁ, ସେ ବୁଦ୍ଧଙ୍କର ବିଚାରରେ, ବୁଦ୍ଧଙ୍କର ଦୃଷ୍ଟିକୋଣରେ ତାହା କ'ଣ ଥିଲା, ମୁଁ ଆପଣମାନଙ୍କୁ ବହୁତ ସଂକ୍ଷିପ୍ତରେ ସେସବୁ କହିବାକୁ ଯାଉଛି। ଧ୍ୟାନପୂର୍ବକ ଶୁଣିବେ। ବୌଦ୍ଧ ପାଳକ। ତୁମେ ସର୍ବପ୍ରଥମେ ବୌଦ୍ଧ ପାଳକ ଅଟ। ଅନିବାର୍ଯ୍ୟତା ଛୁଆଙ୍କୁ ବୌଦ୍ଧ ଧର୍ମର ଶିକ୍ଷା ଦିଅନ୍ତୁ। ପ୍ରତିରୋଧର ଭାବନା ସବୁରୁ ଉପରକୁ ଉଠିବା ଦରକାର। ପାଳକ, ଅଧ୍ୟାପକ ସଂଗଠନରେ ସମ୍ମିଳିତ ହୁଅନ୍ତୁ। ଛୁଆଙ୍କ ଠାରୁ ସମ୍ପର୍କ ରଖନ୍ତୁ। ଟିଭି ଦେଖିବାକୁ ଅଙ୍କୁଶ ଲଗାନ୍ତୁ। ଛୁଆଙ୍କୁ ପୌଷ୍ଟିକ ଆହାର ଦିଅନ୍ତୁ। ଛୁଆଙ୍କୁ ସମାଜଶୀଳ କରନ୍ତୁ। ଛୁଆଙ୍କ ଉପରେ ସ୍ୱାମିତ୍ୱର ହକ୍ ଜମାନ୍ତୁ ନାହିଁ। ଛୁଆଙ୍କୁ ଉଚିତ ଭାଷାର ଜ୍ଞାନ ଦିଅନ୍ତୁ। ଛୁଆଙ୍କୁ ବୌଦ୍ଧ ସମାରୋହରେ ସମ୍ମିଳିତ କରନ୍ତୁ। ନିଜ ବୌଦ୍ଧ ମିତ୍ରଙ୍କ ସାଥିରେ ଜଣାଶୁଣା କରାନ୍ତୁ। ଛୁଆଙ୍କୁ ପରିବେଶର ମିତ୍ରତା ଶୁଣାନ୍ତୁ ଓ ବନାନ୍ତୁ। ଛୁଆଙ୍କୁ ସହୃଦୟତାର ପାଠ ପଢ଼ାନ୍ତୁ। ଭୁଲ ହେଲେ ତାହେଲେ ଅପରାଧିକ ଭାବନା ରଖନ୍ତୁ ନାହିଁ। ଶୀଲ ହିଁ ଧମ୍ମ ଅଟେ ଓ ଧମ୍ମ ହିଁ ଶୀଲ ଅଟେ। ଯେ କଳ୍ପନାଶ୍ରିତ ଅଟେ, ସେ ଧମ୍ମ ହୋଇପାରିବ ନାହିଁ। ମନରୁ ନିର୍ମିତ ସୁଖ ଓ ଦୁଃଖ, ଏହା ଶିକ୍ଷା ଦେଇଥିଲେ ବୁଦ୍ଧ। ତେଣୁ ଆପଣ ସମସ୍ତେ ବୁଝିପାରୁଥିବେ ବୁଦ୍ଧ ଧର୍ମର ମହାତ୍ମ୍ୟ, ବୁଦ୍ଧ ଧର୍ମର ସାରତତ୍ଵ।